ନାଥ ଶଶୀର ନନ୍ଦନ ତ୍ରିଭୁବନ ପରେ ଯାହାର ଚରଣ ବନ୍ଦ। ଆଜି ମହାପ୍ରଭୁ ଘୋଷ ଯାତ୍ରାରେ ଆଜି ଦର୍ଶନ ଦେବା ପାଇଁ ଆସିଛନ୍ତି ଭକ୍ତମାନଙ୍କୁ, ଆଜି କୃପାଶୀର୍ବାଦ ଦେବା ପାଇଁ ଆସିଛନ୍ତି। ତେଣୁକରି ଯେଉଁମାନେ କୀର୍ତ୍ତନ ପ୍ରେମୀ ସେମାନେ ଆମ ନିକଟକୁ ପଳେଇ ଆସନ୍ତୁ। ଆଉ ସବୁଦିନ ନିଜ ନିଜ ଭୋଗରେ ବାଜିକି ରହୁଛନ୍ତି, ଘରରେ ଭାଙ୍ଗି ରହୁଛନ୍ତି। ଆଜି ଭୋଗ ଯିବା ପାଇଁ ଟିକେ ହରିନାମ ସଂକୀର୍ତ୍ତନ କରନ୍ତି। Yes.